ଝାରସୁଗୁଡ଼ା ଜିଲ୍ଲା 11 ନମ୍ବର ୱାର୍ଡରେ ଆଜି ବିଜେପି ତା'ର ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ଯୋଗଦେଇ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଜି ସକାଳୁ ପ୍ରଥମେ ମେହେରାମଲ୍ ସ୍ଥିତ ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଆଜିର ପ୍ରଚାର ଆରମ୍ଭ କରିଛନ୍ତି। 25 ବର୍ଷର ବିଜେଡି ସରକାର ଶାସନରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି, ତେଣୁ ଏଥର ଝାରସୁଗୁଡ଼ାରେ ବିଜେପିକୁ ସମସ୍ତେ ଭୋଟ ଦେବେ ବୋଲି ପ୍ରଚାର ସମୟରେ ସମୀର ମହାନ୍ତି କହିଛନ୍ତି। ବେହେରାମାଲ ଅଞ୍ଚଳରେ ଆମେ ଇ ବୃନ୍ଦାବନ ନଗରରେ ଇ ବାସିନ୍ଦାମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟୁଛୁ। ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ମୁଁ ଭାବୁଛି ଜନତାଙ୍କର ତ ଏଠି ଯେଉଁ ସମସ୍ୟା ବି କିଛି କଥା ପ୍ରସଙ୍ଗରେ ଆସୁଛି, ଇଏ ପଲ୍ୟୁସନ୍ କଥା ବିଶେଷ ଭାବରେ କହୁଛନ୍ତି, ଯେଉଁଟା ଲାଗୁଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଏ ସରକାର ତାକୁ ଟିକେ ଅଣଦେଖା କରିଛନ୍ତି, ଲୋକଙ୍କ ଭିତରୁ ଏ କଥା ଆସୁଛି। ଏ ପ୍ରଚାର ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ ପ୍ରଚାର କରୁଛୁ ଭାରତୀୟ ଜନତା ପାର୍ଟି ତା ପ୍ରାର୍ଥୀକୁ ଜିତେଇବା ପାଇଁ ଘର ଘର ଯେଉଁ ଯାଉଛି। ଆଜ୍ଞା, ଇଏ ଚଳିତ ଉପନିର୍ବାଚନରେ ମାନେ ଭାରତୀୟ ଜନତା ପାର୍ଟି ତା'ର ଦୁଇ ବିରୋଧୀ କଂଗ୍ରେସ ଏବଂ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ିକୁ ମାତ ଦେଇପାରିବ ବୋଲି ଆପଣ ଆଶା କରୁଛନ୍ତି? ଗଣତନ୍ତ୍ରରେ ଜନତା ମାଲିକ। ଏ ଉପନିର୍ବାଚନରେ ଝାରସୁଗୁଡ଼ାର ବାସୀ ହିଁ ଭୋଟର ଭାଇ ଭଉଣୀମାନେ ସେମାନେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଆମେ ତ ନିମିତ୍ତ ମାତ୍ର। ଆମେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଆମକୁ ଦେଇଛନ୍ତି, ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମେ ସରକାରର ସମସ୍ତ କାର୍ଯ୍ୟକୁ ଆମେ ଯେଉଁଟା ଭଲ କରୁଛନ୍ତି ତାଙ୍କୁ ପ୍ରଶଂସା କରୁଛୁ। ଯେଉଁଟା ତ ଅତ୍ୟଧିକ ଏଠି ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି ଝାରସୁଗୁଡ଼ାକୁ, ଇଏ ପ୍ରସଙ୍ଗ ବର୍ତ୍ତମାନ ଜନତାଙ୍କ ଭିତରେ ଆନ୍ଦୋଳିତ ହେଉଛି। ଏ ପ୍ରସଙ୍ଗ ଭିତ୍ତିକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ଜିତିବ। ନିର୍ବାଚନ ସମୟରେ ନିର୍ବାଚନୀ ରଣନୀତି ସମସ୍ତେ ପ୍ରସ୍ତୁତ କରନ୍ତି। ଆମ ରଣନୀତି ଯେବେଠୁ ଆମେ କ୍ଷମତାକୁ ଆସିଛୁ ସେବେଠୁ ଆମେ ପ୍ରସ୍ତୁତ କରିଛୁ। ମୋଦି ଯେଉଁଦିନ ଶାସନ କ୍ଷମତାରେ ବସିଥିଲେ ସେଦିନ ମହିଳାଙ୍କୁ ସମର୍ଥ କରିବା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସମାଜରେ ସମ୍ମାନ ଦେବା ପାଇଁ ସମସ୍ତ ଯୋଜନା ତିଆରି କରିଦେଇଛନ୍ତି। ଏଠି କେନ୍ଦ୍ରର କଥାକୁ ରୂପ ଅନେକ ଦେଇକିନା ଏଠି ବଦଳା ଯାଉଛି ଏବଂ ଏ କଥାକୁ ଓଡ଼ିଶାର ସାଧାରଣ ମହିଳା, ଯେଉଁ ମହିଳାମାନେ ନିଷ୍କପଟ, ଯାହାଙ୍କ ମନରେ କୌଣସି ଭାବ ନାହିଁ, ସେଭଳି ମହିଳା ବୁଝିଗଲେଣି ଯେ ତାଙ୍କ ସାଙ୍ଗରେ ଯେଉଁଭଳି ଖେଳନା ଭାବରେ ବ୍ୟବହାର କରାହେଉଥିଲା ତାକୁ ସେମାନେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏହି ନିର୍ବାଚନ ହିଁ ତା'ର ପ୍ରଥମ ବିଗୁଲ ବଜେଇକିନା ବାହାରିବ ଯେ ମହିଳା ସତରେ କାହା ସହିତ ଅଛନ୍ତି। ଗୋଟେ ପଟେ ବିଜେଡି ମହିଳା କର୍ମୀ ସମ୍ମିଳନୀ କରୁଥିବା ବେଳେ ଅନ୍ୟପଟେ ମହିଳା ଭୋଟରଙ୍କୁ ହାତେଇବା ପାଇଁ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ସ୍ମୃତି ପଟ୍ଟନାୟକ ଘରକୁ ଘର ବୁଲି ଡୋର୍ ଟୁ ଡୋର୍ ପ୍ରଚାର କରୁଛନ୍ତି। ବାସ୍ ଦେଖିବାର ଅଛି ନିର୍ବାଚନରେ କାହାର ବାଜିମାତ ହେଉଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢିହାରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।